ଏସ୍ଏସ୍ଏଲ୍ କାର୍ଯ୍ୟାଳୟରେ ତାଲା। ତାଲା ଠୁଙ୍କିଲେ ଚାରୋଟି ଗ୍ରାମର ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଠାରେ ଦୀର୍ଘ ଦିନ ହେବ ଚାରୋଟି ଗ୍ରାମବାସୀ ଜୋବାଯୋଡ଼ି ବାଣୁଆଗୁଡ଼ା ପଲସ ଗାଁ ଦେଉଳକନା ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ତେବେ ଆଜି ଗୋଟିଏ ଗୋଷ୍ଠୀ ଝରିଗାଁ ତହସିଲରେ ପହଞ୍ଚି ଗେଟ୍କୁ ତାଲା ଦେବା ସହ କିଛି ସମୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ବାରମ୍ବାର ଅଫିସଙ୍କ ଦ୍ୱାରସ୍ଥ ହେବା ଶେଷରେ ବାଧ୍ୟ ହୋଇ ତାଲା ପକାଇବାକୁ ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି ହିତାଧିକାରୀ। ଗ୍ରାମବାସୀଙ୍କ କହିବା ଅନୁସାରେ 1982 ମସିହାରେ ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ କାଜୁ ପ୍ଲାଣ୍ଟେସନ କରାଯାଇ ଜବାଧୁଡ଼ି ଗ୍ରାମର 40 ଲୋକଙ୍କୁ 80 ଏକର ଏବଂ ଦେଉଳକଣାର 50 ଜଣଙ୍କୁ 100 ଏକର ଏବଂ ବଣିଆଗୁଡ଼ାର 25 ଲୋକଙ୍କୁ 50 ଏକର ପଲସ ଗାଁ 25 ଜଣଙ୍କୁ 50 ଏକର ଏଭଳିକି ପରିବାର ପ୍ରତି 2-2 ଏକର କାଜୁ ପ୍ଲଟ ନିଆଯାଇଥିଲା। ତେବେ କ୍ରମାଗତ କିଛି ବର୍ଷ ଫସଲ ଅମଳ କରି ଆସୁଥିବା ବେଳେ ହଠାତ୍ ଏହାର ବିରୋଧ କରାଯାଇଥିଲା। ଏହାକୁ କେନ୍ଦ୍ର କରି ବିବାଦ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ବିବାଦ କୋର୍ଟରେ ବିଚାରାଧୀନ ଅବସ୍ଥାରେ ରହିଥିବା ସ୍ଥଳେ ଉକ୍ତ ବିବାଦୀୟ ସ୍ଥଳରେ ଗତ ବର୍ଷ 144 ଜାରି ମଧ୍ୟ କରାଯାଇଥିଲା। ସେହିଭଳି ସ୍ଥଳେ ଉଭୟ ପକ୍ଷରୁ ଏହି ବିବାଦୀୟ ସ୍ଥଳକୁ ବାରଣ କରାଯାଇଥିବା ବେଳେ ଜୋର ଜବରଦସ୍ତାସୀ କାଜୁ ତୋଳି ନେଉଥିବା ନେଇ ଅଭିଯୋଗ କରିଛନ୍ତି। କିନ୍ତୁ ସରକାରଙ୍କଠାରୁ କାଜୁ ତୋଟା ଏମାନଙ୍କୁ ଯୋଗାଇ ଦିଆଯାଇଥିଲେ ମଧ୍ୟ ନିଜର ହକ୍ ପାଇପାରି ନାହାନ୍ତି। ଧୀରେ ଧୀରେ ବିବାଦ ବଢୁଥିବା ବେଳେ ପ୍ରଶାସନିକ ସ୍ତରରେ ଏହାର ସ୍ଥାୟୀ ସମାଧାନ ଆବଶ୍ୟକତା ରହିଛି। ତେବେ ଏହାର ସମାଧାନ ଲାଗି ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ କୌଣସି ସୁଫଳ ନ ପାଇ ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେଇଥିବା ଦର୍ଶାଇଛନ୍ତି ଅଭିଯୋଗକାରୀ। ଘଟଣାସ୍ଥଳରେ ପୂର୍ବତନ ସାଂସଦ ଭଗବାନ ମାଝି, ଝରିଗାଁ ଆଇଆଇସି ଶ୍ରୀ ଉମେଶ ଚନ୍ଦ୍ର ସାହୁ ଘଟଣାସ୍ଥଳରେ ପହଞ୍ଚି ବୁଝାବୁଝି କରିବା ସହ ତହସିଲଦାର ଶ୍ରୀ ହୃଷିକେଶ ଗଣ୍ଡ 18 ତାରିଖ ଦିନ ଉଭୟ ପକ୍ଷକୁ ଡକାଯାଇ ଉକ୍ତ ବିଷୟ ସମ୍ପର୍କରେ ଆଲୋଚନା ଲାଗି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଇବା ପରେ ଗ୍ରାମବାସୀ ତହସିଲ କାର୍ଯ୍ୟାଳୟ ଗେଟ୍ ଖୋଲିବା ସହ ଧାରଣାସ୍ଥଳ ଛାଡ଼ିଥିଲେ। ଝରିଗାଁରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। আশা ভরসার স্বচ্ছ রথ সাই বাবা ওয়েলফেয়ার ফাউন্ডেশন ট্রাস্ট। আশা ভরসার স্বচ্ছ রথ সাই বাবা ওয়েলফেয়ার ফাউন্ডেশন ট্রাস্ট। সবুরি ভিতরে শ্রদ্ধা ভরি দেই, সবুরি ভিতরে শ্রদ্ধা ভরি দেই, সেবা যোগাইব সদা নিরন্তর। এ উন্নতির স্বর, এ উন্নতির স্বর, এ উন্নতির স্বর, সাই সত্য নিউজ, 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 সাই সত্য।